ମାନେ ସେନ୍ସିଟିଭିଟି କି ଆମେ ପାଉଡର ଦେଖୁନୁ ପାଉଡର ଯୋଉଟା ନେବେ ଭଲ କାମ ଟେଷ୍ଟ ଅପେକ୍ଷା ପାଉଡର ବି ଭଲ ରହିବ ଭାଇ ପାଉଡରଟା ନେଇଯାଉନାହାନ୍ତି ଆମେ ଆଡଭାନ୍ସ ପେଷ୍ଟ ତାକୁ ଦିନକୁ 2 ଥର ଘଷନ୍ତୁ ପାଉଡରଟା ଭଲ କାମ ସୋରିଷ ତେଲରେ ଟିକେ ମିଶେଇକି ଘଷିବେ ସେଇ ସୋରିଷ ତେଲ ହେଇ ପାଉଡର ଘଷନ୍ତୁ ସବୁଥିକି ମାନେ ଆଡଭାନ୍ସ ନିଅନ୍ତୁ ସବୁଥିରୁ ଆଡଭାନ୍ସ ଦେଇଦେ ସବୁଥିକି କାମ କର ଆହୁରି ଭାଇ ଆଇଟମ ଆଉଛି ଯେ କଣ ତମର କୋଉଠି ରଖିବ ଏଇ ର୍ୟାକକୁ ଇଏ କରିବ ବହି ର୍ୟାକଟାକୁ ବହି ର୍ୟାକ ବହି ଖାତା ମଗେଇଯିବ ଏବେ ଖାତା ବଢିଆ ରେଟ୍ ରହୁଛି ମାର୍ଜିନ ଭଲ ଭଲ ପେପର ବି ଆଉଛି ଏଇ ଆଣିବା ହଉଛି କଣ ତାର ଏବେ ଆସିଲା କି ଆଗରୁ ଆସିଲା ନା ଏବେ ଆଉଛି ନୂଆ ଆଇଟମ କଲା ଖାତା ବହି ଖାତା ଖାତା ଗୁଡ଼ା ବଢିଆ ଅଧିକା କାଠି ବାଲା ଗୋଟେ ହବ ଚନ୍ଦନ ଅଛି ରୋଜର ଅଛି ଲେଭେଣ୍ଡର ଅଛି ସେମ୍ ରହୁଛି ଅଧିକ ଟିକେ ତାର ବଡ଼ ବ୍ୟାଗ୍ ଟିକେ ଅଧିକ ରହୁଛି ଦାମ ଅନୁସାରେ 500 ଗ୍ରାମ ବାଲା କିଛି ନାହିଁ ସେମିତି ନାଇଁ 250 ସବୁ 150 ଆସିବ